ଭାଇ ଦେଖ ସେ ସେଠି ଭିଡିଓ ବନଉଛି ତାକୁ ଲାଜ ଲାଗୁନି। ମୁଁ ଗୋଟେ ଏଠି ବ୍ଲଗ ବନେଇବି ବୋଲି ମତେ ଲାଜ ଲାଗୁଛି ନାଇଁ। ଦେଖ ସବୁ କେମିତି ଭିଡିଓ ବନଉଛନ୍ତି କଣ କେମିତି କରୁଛନ୍ତି। ମୁଁ ବର୍ତ୍ତମାନ ଅଛି ପିପିଲି ସେମାନେ ସେଠି ଭିଡିଓ ବନଉଛନ୍ତି। ମୁଁ କିଛି କରିପାରୁନି ଗୋଟେ ବ୍ଲଗ ବନେଇବି ବୋଲି ଲାଜ ଲାଗୁଛି। ଲୋକ ପ୍ରବଳ ପୁରୀ ଯାଇଥିଲି ପୁରୀରେ ବି ଗୋଟେ ଭଲ କି ଭିଡିଓଟେ ବନେଇ ପାରିଲିନି। ଆଉ କୁଆଡେ ହେଇଥିଲା ତାରାତାରିଣୀ ଲାଷ୍ଟକୁ ବାଧ୍ୟ ହେଇକି ଛୋଟ ଭିଡିଓଟେ ବନେଇଲି। କଣ ହେଇଛି କେମିତି ହେଇଛି କେଜାଣି ଦେଖିବା ଆଉ। ଆଉ କଣ ଦେଖ ଦେଖ ପିପିଲି ଭ୍ୟୁ ଦେଖ। ପିପିଲିର ଭ୍ୟୁ ଦେଖ। ଆଉ କିଛି ଆଇ ଲଭ୍ ପିପିଲି। ଏଇଆଡେ ଦେଖ ହଉ ଯିବା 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 ବାଏ ବାଏ ଟାଟା।